ocupação na rua. Me sei da papai para a escola. Não podia morrer, da cutili. É que Jesus Cristo não tinha assistente, já vem mal não com dois नानक आसी शंकराचार्य आसी मध्वाचार्य आसी श्री चैतन्य आसी निज धार्मिक चिंताधारा को प्रयोग करने को चेष्टा करी जगन्नाथ धर्म भितर निजक सर्वतो भाव आबद्ध कर ଭକ୍ତ ସାର ବେଗ ଏଠାକୁ ଆସୁଛି ସାତଶହ ପଚାଶ କୋଶ ଅତିକ୍ରମ କରି ଚାଲି ନ ପାରୁଥିବା ପଥଶ୍ରାନ୍ତ ହୋଇ ପଡ଼ିଥିବା ସାର ବେଗ ନନ୍ଦିଘୋଷ ରଥକୁ ଅଟକାଇ ମୋତେ ଦର୍ଶନ ଦେବା ପାଇଁ ଜଗନ୍ନାଥଙ୍କୁ ନିବେଦନ କରୁଛି ଜଗନ୍ନାଥ ତାରିକା ପଶୁଛନ୍ତି ବନ୍ଧୁ ମହାନ୍ତି ଦକ୍ଷିଣ ଦ୍ୱାରରେ ଉପବେଶନ କରି ଜଗନ୍ନାଥଙ୍କୁ କ୍ଷୁଧାର୍ଥ ପ୍ରାଣୀ ହିସାବରେ ଆହାର ମାଗୁଛି ତାକୁ ଆହାର ଯୋଗାଇ ଦେଉଛନ୍ତି ବଳରାମ ଦାସ ଜଗନ୍ନାଥଙ୍କ ନିକଟକୁ ଆସୁଛନ୍ତି ପଣ୍ଡାମାନଙ୍କ ଦ୍ୱାରା ବିତାଡ଼ିତ ହେଉଛନ୍ତି ଅଭିମାନ ପ୍ରକାଶ କରି ସେ ସମୁଦ୍ର କୂଳରେ ଉପବେଶନ କରୁଛନ୍ତି ଏବଂ ଜଗନ୍ନାଥଙ୍କୁ ଡାକୁଛନ୍ତି ମୋ ପାଇଁ ଆପଣ ଏତେ ପରିମାଣରେ କାହିଁକି ନିର୍ଦ୍ଦୟ ହେଉଛନ୍ତି ସେ ସମୟରେ ଜଗନ୍ନାଥଙ୍କର ରଥ ମଧ୍ୟ ଅଟକି ଯାଉଛି ପଣ୍ଡା ପୁରୋହିତ ମାନେ ଯେତେବେଳେ ଅନ୍ୱେଷଣ କରୁଛନ୍ତି ତାର ଦେବତା ବିରାଜମାନ କରିଛନ୍ତି ସମୁଦ୍ର କୂଳରେ ବାଲି ରଥ ନିର୍ମିତ ବଳରାମଙ୍କ ପାର୍ଶ୍ୱରେ କିଛି କମ୍ କଥା ନୁହେଁ ଏଠାରେ ଇତିହାସ ଅଛି କିମ୍ବଦନ୍ତୀ ଅଛି ଏବଂ କିମ୍ବଦନ୍ତୀର ମୂଳରେ ଥିବା ସାର୍ବଜନୀନ ସତ୍ୟଟି ମଧ୍ୟ ଲୁକ୍କାୟିତ ହୋଇ ରହିଛି ଏହାକୁ ଆମେ ଭୁଲିଗଲେ ଚଳିବ ନାହିଁ ତେବେ ଏଇ ଜଗନ୍ନାଥଙ୍କର ଉପାସନା ପଦ୍ଧତି ଏବଂ ତାଙ୍କର ଆରାଧନା କ୍ଷେତ୍ରର ମାହାତ୍ମ୍ୟର ମୂଳ ଉତ୍ସ ନିରୂପଣ କରିବା ପାଇଁ ବିଭିନ୍ନ ଶାସ୍ତ୍ର ପୁରାଣ ପ୍ରୟାସ କରିଛି ଆପଣମାନେ ଲକ୍ଷ୍ୟ କରିଥିବେ ସ୍କନ୍ଦ ପୁରାଣ ଷଷ୍ଠ ଛାନ୍ଦ ଉତ୍କଳ ଖଣ୍ଡରେ ଜଗନ୍ନାଥଙ୍କର ମାହାତ୍ମ୍ୟ ପ୍ରକୀର୍ତ୍ତିତ ହେଉଛି ତାଠାରୁ ପୁରୁଣା ପୁରାଣ ହେଉଛି ପଦ୍ମ ପୁରାଣ ପଦ୍ମ ପୁରାଣର ପାତାଳ ଖଣ୍ଡରେ ଏହି ବିଷୟ ବର୍ଣ୍ଣିତ ହେଉଛି କପିଳ ସଂହିତା ଦେଉଳ ତୋଳା ନୀଳାଦ୍ରି ବିଜୟ ମାଦଳା ପାଞ୍ଜି ଏବଂ ତା ସହିତ ବିଭିନ୍ନ ପ୍ରକାର ଶିଳାଲେଖ ମାନଙ୍କରେ ଜଗନ୍ନାଥଙ୍କର ମାହାତ୍ମ୍ୟ ଜଗନ୍ନାଥଙ୍କର ସ୍ୱରୂପ ଜଗନ୍ନାଥଙ୍କର ଇତିବୃତ୍ତକୁ ଜଣାଇବା ପାଇଁ ଯଦିଓ ପ୍ରୟାସ କରାଯାଇଛି ତଥାପି ତାହାର ମୂଳ ସ୍ୱରୂପଟିକୁ ଆମେ ଜାଣିପାରୁ ନାହିଁ କିନ୍ତୁ ଏତିକି କଥା ନିଶ୍ଚିତ ଯେ ଆଜି ଆମେ ପୂର୍ବ ଓଡ଼ିଶାର ମହୋଦଧି ତୀରରେ ପୁରୀ ଶ୍ରୀକ୍ଷେତ୍ରରେ ଯେଉଁ ମନ୍ଦିର ତିଆରି କରାଯାଇଛି ଏବଂ ଯେଉଁ ମନ୍ଦିରରେ ଆମେ ଜଗନ୍ନାଥଙ୍କୁ ଆରାଧନା କରୁଛୁ ତାହା ବହୁ ଅର୍ବାଚୀନ ଅଟେ ତାହା ବହୁ ନୂତନ ଅଟେ ଏହା ପୂର୍ବରୁ ବହୁ ପୂର୍ବରୁ ଜଗନ୍ନାଥ ଥିଲେ ଜଗନ୍ନାଥଙ୍କର ଉପାସନା ଥିଲା ଏବଂ ଜଗନ୍ନାଥଙ୍କର ଆରାଧନା କ୍ଷେତ୍ର ରହିଥିଲା
ପଶ୍ଚିମ ଓଡ଼ିଶାର ନୃସିଂହନାଥ ମନ୍ଦିର ପାର୍ଶ୍ୱରେ ଯୋଉ ଗନ୍ଧମାର୍ଦ୍ଦନ ପର୍ବତ ରହିଛି ସେଠାରେ ପ୍ରାଚୀନ କାଳରୁ ଭିନ୍ନ ଜାତୀୟ ଗୋଷ୍ଠୀ ଆଭୀର ଜାତୀୟ ଗୋଷ୍ଠୀ ସବର ଜାତୀୟ ଗୋଷ୍ଠୀ ଗଣ୍ଡ ଓ ମୁଣ୍ଡା ଜାତୀୟ ଗୋଷ୍ଠୀମାନେ ପ୍ରକୃତିର ପୂଜା କରୁଥିଲେ ଏବଂ ଏ ପ୍ରକୃତିର ପ୍ରତିନିଧିତ୍ୱ ହିସାବରେ ଗୋଟେ ବିରାଟ ଗଛର ଗଣ୍ଡିକୁ ମସୃଣ କରି ତାଙ୍କୁ ଜଗନ୍ନାଥ ରୂପେ ଆବାହନ କରି ପୂଜା ଅର୍ଚ୍ଚନା କରୁଥିଲେ। ଗଣ୍ଡମାନଙ୍କର ବୁଢ଼ା ଦେହ ଲିଙ୍ଗା ଦେହ ଏବଂ ଚହ୍ନା ଦେହ ଏ ତିନି ଦେବତା ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥ ବଳଭଦ୍ର ଓ ସୁଭଦ୍ରାରେ ରୂପାନ୍ତରିତ ହୋଇଥିବା ଐତିହାସିକ ମାନେ ତାଙ୍କ ବିବୃତି ମାଧ୍ୟମରେ ଜଣେଇଥାନ୍ତି। ଠିକ ସେମିତି ଭାବରେ ସବର ମାନେ ଯୋଉ ବୃକ୍ଷ ଗଣ୍ଡିକୁ ଆରାଧନା କରୁଥିଲେ ତା ଭିତରେ ଜଗନ୍ନାଥଙ୍କର ସାକ୍ତ ସ୍ୱରୂପଟିକୁ ମାନ୍ତ୍ରିକ ହିସାବରେ ସେମାନେ ତା ଦେହରେ ସଂଯୋଜିତ କରିବା ପାଇଁ ପ୍ରୟାସ କରିଥିଲେ ଏବଂ ସେହି ବିଷୟଟି ବୌଦ୍ଧ ଧର୍ମକୁ ବିଶେଷ ପରିମାଣରେ ପ୍ରଭାବିତ କରିଥିଲା। ଆପଣମାନେ ଜାଣିଛନ୍ତି ଖ୍ରୀଷ୍ଟୀୟ ପ୍ରଥମ ଦ୍ୱିତୀୟ ଶତକ ବେଳକୁ ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ ହେଇଯାଇଛି, ହୀନଯାନ ଓ ମହାଯାନ। ମହାଯାନର ତିନୋଟି ବିଭାଗ ଦ୍ୱିତୀୟ ଶତାବ୍ଦୀରେ ଦେଖିବାକୁ ମିଳେ ଆମ ଏଇ ପ୍ରାଚୀନ ଦକ୍ଷିଣ କୋଶଳ ଏବଂ କଳିଙ୍ଗ ଅଞ୍ଚଳରେ। କଳିଙ୍ଗରେ ଏକ ବିରାଟ ବିଶ୍ୱବିଦ୍ୟାଳୟ ଥିଲା ଯାହାକୁ ରତ୍ନଗିରି ବୋଲି କୁହାଯାଉଥିଲା। ରତ୍ନଗିରି ବିହାରରେ କାଳଚକ୍ର ଯାନର ପ୍ରଧାନ କ୍ଷେତ୍ର ଥିଲା ଏବଂ କାଳଚକ୍ର ଯାନର ମନ୍ତ୍ର ଗୁଡିକୁ ଆୟତ୍ତ କରିବା ପାଇଁ ତାକୁ ଜାଣିବା ପାଇଁ ଏକଦା ସୁଦୂର ଚୀନର ସମ୍ରାଟ ତାଙ୍କର ଦୂତ ଏଟାକୁ ପ୍ରେରଣ କରିଥିଲେ। ଗଣ୍ଡ ବିହ ସୂତ୍ର ତାଙ୍କୁ ସେଠି ଦିଆଯାଇଥିଲା ରତ୍ନଗିରି ବିହାରରେ। ଗନ୍ଧମାର୍ଦ୍ଦନ ପର୍ବତରେ ବଜ୍ରଯାନୀ ସିଦ୍ଧାଚାର୍ଯ୍ୟ ନାଗାର୍ଜୁନ ସର୍ବପ୍ରଥମେ ତାଙ୍କର କାୟା ସାଧନାର ସ୍ୱରୂପଟିକୁ ଏଇ ଶବର ମାନଙ୍କ ଠାରୁ, ଏଇ ଦଳିତ ଦଇତା ମାନଙ୍କ ଠାରୁ ଆହରଣ କରି ତାର ଏକ ସୁହାବସ୍ଥାନ କଲେ ଏବଂ ତାଙ୍କ ଗନ୍ଧମାର୍ଦ୍ଦନର ବିଶ୍ୱବିଦ୍ୟାଳୟରେ ବିଭିନ୍ନ ଆଚାର୍ଯ୍ୟମାନଙ୍କୁ ପ୍ରଶିକ୍ଷଣ ଦେଇ ଛାତ୍ରମାନଙ୍କୁ ସେଠାରେ ଉତ୍ତୀର୍ଣ୍ଣ କରାଇବାର ପ୍ରୟାସ କଲେ। ନାଗାର୍ଜୁନଙ୍କର ପ୍ରଶିଷ୍ୟ ଅନଙ୍ଗ ବଜ୍ର ପ୍ରଜ୍ଞୋପାୟ ବିନିଶ୍ଚୟ ସିଦ୍ଧି, ପ୍ରଜ୍ଞୋପାୟ ବିନିଶ୍ଚୟ ସିଦ୍ଧି ନାମକ ଏକ ଗ୍ରନ୍ଥ ରଚନା କରିଥିଲେ ଏବଂ ଅନଙ୍ଗ ବଜ୍ର ସେହି ଗ୍ରନ୍ଥର ପ୍ରାରମ୍ଭରେ ସୂଚନା ଦେଇଥିଲେ ଜଗନ୍ନାଥ ଗୁରୁଭ୍ୟଂ ପ୍ରଣାମ୍ୟହଂ, ଅର୍ଥାତ୍ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀ ବେଳକୁ ଯୋଉ ଅନଙ୍ଗ ବଜ୍ର ପରମଳକିଲି ବା ଗନ୍ଧମାର୍ଦ୍ଦନ ଗିରିରେ ତାଙ୍କର ବୌଦ୍ଧ ବଜ୍ରଯାନୀ ବୌଦ୍ଧ ବିହାର ସୃଷ୍ଟି କରିଥିଲେ ସେହି ବୌଦ୍ଧ ବିହାରରେ ଗଛର ଗଣ୍ଡିର ରୂପକୁ ବ୍ରହ୍ମର ରୂପ ସହିତ ଗ୍ରହଣ କରି ଜଗନ୍ନାଥ ଆରାଧନା
이거는 부터 아우 여건나고 애게 이게다. 아우 어느 거 받는 거 시시하고 아마 삼아서 되지 않을까. 에이 성벌꾸르라 라자 인드라 후디 어느 거 받는 거 시시하고